ୟୁରୋପ ଗସ୍ତର ଅନ୍ତିମ ଦିନରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜର୍ମାନୀରୁ ଡେନମାର୍କ ଓ ଶେଷରେ ଫ୍ରାନ୍ସ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ରୁ ଓହ୍ଲାଇବା ମାତ୍ରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ ତାଙ୍କୁ ଆଲିଙ୍ଗନ କରିଥିଲେ। ଦୁହେଁ ଦୀର୍ଘ ସମୟ ପର୍ଯ୍ୟନ୍ତ ପରସ୍ପରକୁ ଅଭିବାଦନ ଜାରି ରଖିଥିଲେ। ଦୁହିଁଙ୍କ ମଧ୍ୟରେ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସାକ୍ଷାତ ସମୟରେ ଦୁଇ ନେତା ବିଶ୍ୱସ୍ତରୀୟ ସମସ୍ୟା ଏବଂ ଦ୍ୱିପାକ୍ଷିକ ସହଯୋଗକୁ ନେଇ ଆଲୋଚନା କରିଥିବା କୁହାଯାଇଛି। ଫ୍ରାନ୍ସରେ ପହଞ୍ଚିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଫ୍ରାନ୍ସ ସର୍ବଦା ଭାରତର ଏକ ଶକ୍ତିଶାଳୀ ଅଂଶୀଦାର ରହିଆସିଛି। ଫ୍ରାନ୍ସ ଆମ ସହିତ ଅନେକ କ୍ଷେତ୍ରରେ ସହଯୋଗ କରି ଆସିଅଛି। ତେବେ ଗସ୍ତର ଶେଷ ଦିନରେ ଡେନମାର୍କରେ ଦ୍ୱିତୀୟ ଇଣ୍ଡୋ ନର୍ଡିକ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଡେନମାର୍କ ବ୍ୟତୀତ ଏହି ସମ୍ମିଳନୀରେ ଫିନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଏବଂ ସ୍ୱିଡେନର ରାଷ୍ଟ୍ରମୁଖ୍ୟମାନେ ଯୋଗ ଦେଇଥିଲେ। ଡେନମାର୍କର ରାଜଧାନୀ କୋପେନହେଗେନରେ ଆୟୋଜିତ ହୋଇଥିବା ଏହି ବୈଠକରେ ଆର୍ଥିକ ପୁନରୁଦ୍ଧାର, ଜଳବାୟୁ ପରିବର୍ତ୍ତନ, ରିନ୍ୟୁଏବଲ୍ ଏନର୍ଜି, ଡିଜିଟାଲାଇଜେସନ୍ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏହି ଶିଖର ସମ୍ମିଳନୀର ପ୍ରଥମ ବୈଠକ 2018ରେ ସ୍ୱିଡେନରେ ଅନୁଷ୍ଠିତ ହୋଇଥିଲା। ଭାରତ କେ ଅଲଗ ଅଲଗ ରାଜ୍ୟ ସେ ଲୋକ ୟହାଁ ଆଏ ହେଁ, ବସେ ହେଁ। କୋଇ ତେଲୁଗୁ ବୋଲତା ହେ, କୋଇ ପଞ୍ଜାବୀ, କୋଇ ବାଂଲା ଆଣି କୋଇ ମରାଠୀ અને કેટલા કેમ છો ગુજરાતી, તો કોઈ તમિલ વણક્કમ સે શરૂ કરતા હૈ, તો કોઈ મલયાલી, કોઈ ઓડિયા જય જગન્નાથ, કોઈ કન્નડા, તો કોઈ અસમિયા। ભાષા કોઈ ભી હો। ଏହା ପୂର୍ବରୁ ମଙ୍ଗଳବାର କୋପେନହାଗନଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ମନ ମୋହିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ଅବସ୍ଥାପିତ ବିଭିନ୍ନ ରାଜ୍ୟର ପ୍ରବାସୀଙ୍କୁ ସେହି ରାଜ୍ୟର ମାତୃଭାଷାରେ ସ୍ୱାଗତ ଜଣାଇବା କ୍ରମରେ ସେଠାରେ ରହୁଥିବା ପ୍ରବାସୀମାନଙ୍କୁ ଜୟ ଜଗନ୍ନାଥ କହି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ଶୁଣି ସେଠାରେ ଉପସ୍ଥିତ ଓଡ଼ିଆମାନେ ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟ୍ ଫେଡ଼ିସନ୍ଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିବା ସମୟରେ ତାଙ୍କ ବାସଭବନରେ ଲାଗିଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଦରବାରର ଚିତ୍ର। ସେ ଦେଶର ପ୍ରଧାନମନ୍ତ୍ରୀଙ୍କ ବାସଭବନର ଶୋଭାମଣ୍ଡନ କରୁଥିବା ଓଡ଼ିଆ ଅସ୍ମିତାର ପରିଚୟ ପଟ୍ଟଚିତ୍ର ଶୈଳୀର ଏହି ଅନନ୍ୟ କଳାକୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଥିଲେ ଡେନମାର୍କର ପ୍ରଧାନମନ୍ତ୍ରୀ। କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଏହି ଦୃଶ୍ୟ ଯାହା 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦନ ଖେଳାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,